ଆଚ୍ଛା ପିଲାମାନେ, ଆମେ ତ୍ରିଭୁଜର ବିଭିନ୍ନ କଥା ଜାଣିଲେ। ଆଜି ଆମେ ଦେଖିବା ବିଭିନ୍ନ ପ୍ରକାରର ତ୍ରିଭୁଜ, ତ୍ରିଭୁଜର ପ୍ରକାର ଭେଦ। ତ୍ରିଭୁଜର ପ୍ରକାର ଭେଦ ତ୍ରିଭୁଜର ପ୍ରକାର ଭେଦ ସେମାନଙ୍କର ବାହୁମାନଙ୍କର ଦୈର୍ଘ୍ୟକୁ ସମ୍ବନ୍ଧ କରିକି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଓ ବିଷମବାହୁ ତ୍ରିଭୁଜ। କ'ଣ? ପ୍ରଥମ ହେଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଓ ବିଷମବାହୁ ତ୍ରିଭୁଜ। ଏ ତିନି ପ୍ରକାର ତ୍ରିଭୁଜ ବିଷୟରେ ଆଜି ଆମେ ପଢ଼ିବା। ଆଚ୍ଛା ଦେଖ, ପ୍ରଥମେ ଏଠି ଗୋଟେ ମୁଁ ତ୍ରିଭୁଜ ଆଙ୍କିଛି। ଏହାର ନାମ ଦେଇଛି ଏ ବି ସି। ଏହି ଏ ବି ସି ତ୍ରିଭୁଜର ଏ ବି ବାହୁ 4 ସେମି, ଏ ସି ବାହୁର ଦୈର୍ଘ୍ୟ 4 ସେମି ଓ ବି ସି ବାହୁର ଦୈର୍ଘ୍ୟ ମଧ୍ୟ 4 ସେମି, ଅର୍ଥାତ୍ এই ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ଏହିପରି ତ୍ରିଭୁଜକୁ ଆମେ କ'ଣ କହିବା? ସମବାହୁ ତ୍ରିଭୁଜ। ବର୍ତ୍ତମାନ ଦେଖ ପି କ୍ୟୁ ଆର୍ ତ୍ରିଭୁଜ। ଆର ବି ବାହୁ ଗୁଡ଼ିକ ମାପିବା। ପି କ୍ୟୁ ବାହୁର ଦୈର୍ଘ୍ୟ 6 ସେମି, କ୍ୟୁ ଆର୍ ବାହୁର ଦୈର୍ଘ୍ୟ 6 ସେମି ଓ পি আর বাহুর দৈর্ঘ্য 6 সেমি ও কিউ আর বাহুর দৈর্ঘ্য 3 সেমি, অর্থাৎ পি কিউ ও পি আর দুইটি বাহুর দৈর্ঘ্য সমান 6 সেমি 6 সেমি ও কিউ আর দৈর্ঘ্য এহাঠারু ভিন্ন। এহিপরি দুইটি বাহু দৈর্ঘ্য সমান থিলে এহাকু কহিবা আমি সমদ্বিবাহু ত্রিভুজ। বর্তমান এক্স ওয়াই জেড ত্রিভুজকু লক্ষ্য কর। এক্স ওয়াই বাহুর দৈর্ঘ্য 3 সেমি, ওয়াই জেড বাহুর দৈর্ঘ্য 6 সেমি ଓ ଏକ୍ସ ଜେଡ୍ ବାହୁର ଦୈର୍ଘ୍ୟ 5 ସେମି, ଅର୍ଥାତ୍ ଏହି ତିନୋଟି ଯାକ ବାହୁର ଦୈର୍ଘ୍ୟ କିଏ କାହା ସହିତ ସମାନ ନୁହନ୍ତି, ପ୍ରତ୍ୟେକ ଠାରୁ ଭିନ୍ନ ଭିନ୍ନ। ଏହିପରି ତ୍ରିଭୁଜକୁ ଆମେ ବିଷମ ବାହୁ ତ୍ରିଭୁଜ ବୋଲି କହିବା। ଆଚ୍ଛା ଆସ ଏଥର ସଂଜ୍ଞା ଲେଖିବା ତିନୋଟି ଯାକ ତ୍ରିଭୁଜର। ଆଚ୍ଛା ଭଲରେ ଦେଖ ସଂଜ୍ଞା ଗୁଡ଼ିକୁ। ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ସେହି ତ୍ରିଭୁଜକୁ ସମବାହୁ ତ୍ରିଭୁଜ କହିବା। ଦେଖ ଏଠି ଉଦାହରଣ ହେଲା ଏ ବି ସି ତ୍ରିଭୁଜ। ଏ ବି ସି ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ 4 ସେମି 4 ସେମି 4 ସେମି। ସେହିପରି ତୁମେ ଆଉ କେତେକ ଦୈର୍ଘ୍ୟ ନେଇ ସମାନ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ସମବାହୁ ତ୍ରିଭୁଜ ଆଙ୍କି ପାରିବ। ବର୍ତ୍ତମାନ ଦେଖ ସମଦ୍ୱିବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ମଧ୍ୟରୁ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଏ ତିନୋଟି ମଧ୍ୟରୁ କେବଳ ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ଅନ୍ୟଟି ତୃତୀୟ ବାହୁର ଦୈର୍ଘ୍ୟ ଭିନ୍ନ ହୋଇଥାଏ, ତେବେ ସେହି ପ୍ରକାର ଏଠି ଆମେ ନେଇଛେ ପି କ୍ୟୁ ଆର୍ ତ୍ରିଭୁଜ। ସେହି ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ଦେଖ ବିଷମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ଠାରୁ ଭିନ୍ନ ସେହି ତ୍ରିଭୁଜକୁ ବିଷମବାହୁ ତ୍ରିଭୁଜ। ଆମେ ଏଠି ନେଲେ ଏକ୍ସ ୱାଇ ଜେଡ୍ ତ୍ରିଭୁଜ, ଯାହାର ଏକ୍ସ ୱାଇ ବାହୁ 3 ସେମି, ଏକ୍ସ ଜେଡ୍ ବାହୁର ଦୈର୍ଘ୍ୟ 5 ସେମି, ୱାଇ ଜେଡ୍ ବାହୁର ଦୈର୍ଘ୍ୟ 6 ସେମି, ଅର୍ଥାତ୍ ତିନୋଟି ଯାକ ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ। ଏହି ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା? ବିଷମବାହୁ ତ୍ରିଭୁଜ। ଆଚ୍ଛା ତୁମେ ନିଜେ ନିଜେ କେତୋଟି ତ୍ରିଭୁଜ ଅଙ୍କନ କର ଓ ସେହି ତ୍ରିଭୁଜ ଗୁଡ଼ିକ କେଉଁଟି ସମବାହୁ ତ୍ରିଭୁଜ, କେଉଁଟି ସମଦ୍ୱିବାହୁ ତ୍ରିଭୁଜ, କେଉଁଟି ବିଷମବାହୁ ତ୍ରିଭୁଜ ତୁମେ ବାଛି ଏହି ସଂଜ୍ଞାକୁ ଆଖି ଆଗରେ ରଖି ସେଗୁଡ଼ିକ ବାଛି ଅଲଗା କରିପାରିବ। ବର୍ତ୍ତମାନ ମୁଁ ତୁମ କାର୍ଯ୍ୟ ଫର୍ଦ୍ଦରେ କିଛି ପ୍ରଶ୍ନ ଦେବି, ସେହି ପ୍ରଶ୍ନ ଗୁଡ଼ିକ ତୁମ ଖାତାରେ ଉତ୍ତର କରିବ।